ଉଦ୍ଦେଶ୍ୟମୂଳକ ଭାବେ ବଦଳି ଅଭିଯୋଗ ଆଣି ନର୍ସିଂ ଅଧିକାରୀଙ୍କ ଧାରଣା। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ନର୍ସିଂ ଅଧିକାରୀ। ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବେହେରା ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ନିର୍ମଳା ଦାସଙ୍କ ଅଭିଯୋଗ ଅନୁଯାୟୀ, ସେ ନିଷ୍ଠାପର ଭାବେ ନିଜ ଦାୟିତ୍ୱ ତୁଲାଇ ଆସୁଛନ୍ତି, ହେଲେ ତାଙ୍କୁ ଅନ୍ୟାୟୋଚିତ ଭାବେ ଖମଣଖୋଲ ବଦଳି କରାଯାଇଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ପୂର୍ବରୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ସମ୍ପୃକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ଙ୍କ ଦୁର୍ନୀତି ଓ ଦୁର୍ବ୍ୟବହାର ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ହୋଇଥିବା ସାମୂହିକ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାନଯାଇ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କୁ ବଦଳି କରାଯାଇଥିବା ସେ କହିଛନ୍ତି। ନିର୍ମଳା ଆଜି ପୁଣି ଥରେ ସିଡିଏମ୍ଓଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇ ଏହାର ସମାଧାନ ପାଇଁ ଅନୁରୋଧ କରିଥିଲେ। ତେବେ ସିଡିଏମ୍ଓ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ନୂତନ ସ୍ଥାନରେ ଯୋଗ ଦିଅ, ପରେ ଦେଖିବା ବୋଲି କହିଥିଲେ। ଫଳରେ ସେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଏହି ବଦଳି ଆଗରୁ ହୋଇଥିଲା ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରିଣୀ। ଅସୁବିଧାଟା ହେଲା ଆଜ୍ଞା, ମୁଁ ମୋର ସବୁ ଏଫର୍ଟ ଦେଇ କାମ କଲା ପରେ ମଧ୍ୟ ମୋତେ ଗତ 17/6/2026 ତାରିଖ ଦିନ ହଠାତ୍ରେ କିଛି ଇନଫର୍ମ ନୋଟିସ୍ ନଥାଇ, ସୋକଜ୍ ନଥାଇ ମୋତେ ହଠାତ୍ ବଦଳି କରି ଦିଆଯାଇଛି। ଏହି ବଦଳିରେ ଅର୍ଡ଼ରରେ ଲେଖା ଥିବା ଯେଉଁ ମାନେ ପଏଣ୍ଟଟି ଯେ ଏସ୍ଆର୍ଏମ୍ ଟିମ୍ ଭିଜିଟ୍ କରିଥିଲେ, ତାଙ୍କ ଭିଜିଟ୍କୁ ରିଭ୍ୟୁ କରିବାକୁ ଯାଇ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି। ଏସ୍ଆର୍ଏମ୍ ଟିମ୍ ଭିଜିଟ୍ ଆମର ଷ୍ଟେଟ୍ର ସେଇଟା ଗୋଟେ ଟିମ୍ଙ୍କ ଦ୍ୱାରା ଭିଜିଟ୍ କରାଯାଏ, ହେଲ୍ଥ ଫ୍ୟାସିଲିଟିର ସର୍ଭିସ୍ 100% ଦିଆହେଉଛି କି ନାହିଁ। ଯଦି ନ ଦିଆହେଉଥିବ, ସେଇ ଗ୍ୟାପ୍ କ୍ଲୋଜିଂ ପାଇଁ ହିଁ ସେମାନେ ଭିଜିଟ୍ କରନ୍ତି। କିନ୍ତୁ ସେଇ ଯେଉଁ ଭିଜିଟ୍ ବି କରିଛନ୍ତି, ତାଙ୍କର ଭିଜିଟ୍ ପ୍ଲାନ୍ ଆଉ ତାଙ୍କର ଯାହା ଭିଜିଟ୍ କଲା ପରେ ଯାହା ବି ସେମାନେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେଠି କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ମୋ ସବ୍ ସେଣ୍ଟର ଭିଜିଟ୍ କରାଯାଇଛି। ଯଦି ମୋ ସବ୍ ସେଣ୍ଟର ଭିଜିଟ୍ ହେଇନି, ତାହେଲେ ସବ୍ ସେଣ୍ଟର ରିଭ୍ୟୁ ହେଲା କେତେବେଳେ? ତାହେଲେ କୋଉ ଏ ମିଛ ଆଲିଗେସନ ଲଗାଇ ମୋତେ କାହିଁକି ଟ୍ରାନ୍ସଫର କରାଯାଇଛି? ଆକ୍ଚୁଆଲି ତାଙ୍କର ଯୋଉ ଟ୍ରାନ୍ସଫର ଅର୍ଡରଟା, ସେଟା ମୁଁ ଏଇ ଜିଲ୍ଲାରେ ଆସି ଜଏନ୍ କରିବା ପୂର୍ବରୁ ଇନିସିଏଟ୍ ହେଇଯାଇଥିଲା। ଇଭିନ୍ ମାନେ ଫାଇନାଲାଇଜ ବି ହେଇଯାଇଥିଲା। କଲେକ୍ଟର ସେଟାକୁ ଏଣ୍ଡୋର୍ସ ବି କରିସାରିଥିଲେ। ତ କଲେକ୍ଟର ଯେହେତୁ ଏଣ୍ଡୋର୍ସ କରିସାରିଛନ୍ତି, ସିଡିଏମ୍ଓ ହିସାବରେ ମୋର ଡ୍ୟୁଟି ହେଲା ତାଙ୍କ ଅର୍ଡରକୁ କ୍ୟାରି ଆଉଟ୍ କରିବି। ମୁଁ ତ କଲେକ୍ଟରଙ୍କର ଅଣ୍ଡରରେ ନା, ତ ନ୍ୟାଚୁରାଲି ମୁଁ ସିଗ୍ନେଚର କଲି। ତାପରେ ଆସିକି ଅନ୍ୟ ପ୍ରକାରର ତାକୁ ବଦଳେଇବା କି କ୍ୟାପ୍ଟେନ୍ ଆବେନ୍ସ ରଖିବା, ଏସବୁ ମୋର ସାମର୍ଥ୍ୟ ବାହାରେ। ତ ଏଥିପାଇଁ ସେମାନେ ଡିମାଣ୍ଡ କରୁଛନ୍ତି, କିନ୍ତୁ ମୁଁ ଏଇଟା ଆଉ ଥରେ କଲେକ୍ଟରଙ୍କୁ ଜଣେଇବି। ତାପରେ କଲେକ୍ଟର ଯାହା କହିବେ।